ଆଜିର 24ଟି ଅନୁଚିନ୍ତା। ସମସ୍ତ ଭାଇ ଓ ଭଉଣୀ ନିଶ୍ଚୟ ଶୁଣନ୍ତୁ। ନମ୍ବର 1, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ମୁଖରେ ହସ ହସ ଭାବ ପ୍ରଦର୍ଶନ କରିବା। ନମ୍ବର 2, କଥା କହିବା ସମୟରେ ଧୀର ଓ ନମ୍ରତା ପ୍ରଦର୍ଶନ କରିବା। ନମ୍ବର 3, ପିତାମାତା ଓ ଗୁରୁଜନଙ୍କ ପ୍ରତ୍ୟେକ କଥାକୁ ସମ୍ମାନର ସହିତ ଗ୍ରହଣ କରିବା। ନମ୍ବର 4, ଚାଲିଚଳନ ଓ କଥାବାର୍ତ୍ତାରେ ଭଦ୍ର ବ୍ୟବହାର ଦେଖାଇବା। ନମ୍ବର 5, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା। ନମ୍ବର 6, ଦୀନ ଦରିଦ୍ରଙ୍କୁ ସାହାଯ୍ୟ କରିବା। ନମ୍ବର 7, ବୃଦ୍ଧ ଓ ପଙ୍ଗୁମାନଙ୍କୁ ସମବେଦନା ଜଣାଇବା। ନମ୍ବର 8, ଅନ୍ୟର ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହେବା। ନମ୍ବର 9, ଗୁରୁଜନ ଓ ଶିକ୍ଷକଙ୍କୁ ଉପଯୁକ୍ତ ସମ୍ମାନ ଦେବା। ନମ୍ବର 10, କାହାରିକୁ ଖରାପ ବ୍ୟବହାର ନ ଦେଖାଇବା। ନମ୍ବର 11, ଗୁରୁଜନ, ଶିକ୍ଷକ ଓ ପିତାମାତାଙ୍କ ଆଶୀର୍ବାଦକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ମନେ କରିବା। ନମ୍ବର 12, ନିଜର ଗୁଣକୁ ନେଇ ଗର୍ବ ନ କରିବା। ନମ୍ବର 13, ଭୋଜନ ପୂର୍ବରୁ ଗୋଡ଼, ହାତ ଓ ମୁହଁ ଭଲ ଭାବରେ ଧୋଇବା। ନମ୍ବର 14, ଗୃହକୁ ଅତିଥି ଆସିଲେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ନମ୍ବର 15, କୌଣସି ଛୋଟିଆ କଥାକୁ ନେଇ ଜିଦ୍ ନ ଧରିବା ବା କ୍ରୋଧାନ୍ୱିତ ନ ହେବା। ନମ୍ବର 16, ଅନ୍ୟ ପ୍ରତି ସଦା ବିନୟ ଭାବ ପ୍ରଦର୍ଶନ କରିବା। ନମ୍ବର 17, ସ୍ୱବିବେକକୁ ବର୍ଣ୍ଣିତ ହୋଇ କାର୍ଯ୍ୟ କରିବା। ନମ୍ବର 18, ହଠାତ୍ ରାଗିଯିବା, କୌଣସି ବିଷୟରେ ନ ବୁଝି ନ ସୁଝି କାହାରିକୁ ଗାଳି ଦେବା ଅନୁଚିତ। ନମ୍ବର 19, ଶୃଙ୍ଖଳିତ ଜୀବନ ଅତିବାହିତ କରିବା। ନମ୍ବର 20, କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ କାର୍ଯ୍ୟ ବିଷୟରେ ଭଲ ଭାବରେ ବୁଝିବା। ନମ୍ବର 21, ପ୍ରତିଦିନ ପୋଷାକ ପରିଚ୍ଛଦକୁ ସଫାସୁତୁରା ରଖିବା। ନମ୍ବର 22, ନିଜ ଶରୀର ପ୍ରତି ଯତ୍ନ ନେବା ଏବଂ ପ୍ରତିଦିନ ଯୋଗ କରିବା। ନମ୍ବର 23, ଖାଇବା, ଶୋଇବା, ଖେଳିବା, ଯୋଗ କରିବା ଓ ପାଠ ପଢ଼ିବା ଏହି କାର୍ଯ୍ୟକୁ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କରିବା। ନମ୍ବର 24, ଶୋଇବା ଠାରୁ ଅଧିକ ନ ଶୋଇବା, ଖାଇବା ଠାରୁ ଅଧିକ ନ ଖାଇବା, ଏପରିକି ଅଯଥାରେ ସମୟ ଅପଚୟ ନ କରିବା ଆଦି ଦିଗ ପ୍ରତି ଗୁରୁତ୍ୱ ଦେବା ଇତ୍ୟାଦି। ଆଚରଣ ଯାହା କହିବା ଓ ତାହାକୁ କାର୍ଯ୍ୟରେ କରି ଦେଖାଇବା ହିଁ ଆଚରଣ। ଅପରପକ୍ଷରେ ଯାହାଦ୍ୱାରା ଅନ୍ୟମାନେ ପ୍ରୀତି ହେବେ ବା ଯାହାର ପ୍ରଦର୍ଶନରେ ଅନ୍ୟର ମନକୁ ଆକର୍ଷିତ କରିହେବ ତାହାକୁ ମଧ୍ୟ ଆଚରଣ କୁହାଯାଏ। ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରିବାକୁ ହେଲେ ପ୍ରଥମେ ଆଚରଣରେ ଶୁଦ୍ଧତା ଆଣିବା ଏକାନ୍ତ ଆବଶ୍ୟକ। ଏହି ଆଚରଣ ହିଁ ମନୁଷ୍ୟ, ବ୍ୟକ୍ତି ବା ଛାତ୍ରଛାତ୍ରୀମାନଙ୍କୁ ଉନ୍ନତି ପଥରେ ଅଗ୍ରସର କରାଏ। ଏଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ବା ବ୍ୟକ୍ତି ଆଚରଣ ପ୍ରତି ଗୁରୁତ୍ୱ ଦେବା ଉଚିତ। ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର